ଦେଖନ୍ତୁ, ଓଡ଼ିଶା ଜଳ ବିଭାଗ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ଉଭୟ ମେଲ୍ ଏଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ମାସକୁ 56,000 ଟଙ୍କା ସାଲେରୀ ମିଳିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ ଭେକେନ୍ସି ଆସିଛି। ରିକ୍ୱାର୍ମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ଜିଓଲୋଜିଷ୍ଟ ଇନ୍ ଗ୍ରୁପ୍ ଏ ଅଫ୍ ଓଡ଼ିଶା ଗ୍ରାଉଣ୍ଡ ୱାଟର ଜିଓଲୋଜିଷ୍ଟ ସର୍ଭିସ୍ ଅଣ୍ଡର ଡିପାର୍ଟମେଣ୍ଟ ଅଫ୍ ୱାଟର ରିସର୍ଚ୍ଚ ଫର୍ ଦ ଇୟର 2021। ଦେଖନ୍ତୁ, ଆପଣମାନେ 15 ସେପ୍ଟେମ୍ବର 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ଅକ୍ଟୋବର 2021। ଏଥିରେ ଆପଣଙ୍କୁ ମାସକୁ 56,100 ଟଙ୍କା ସାଲେରୀ ମିଳିବ। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ଏଥିରେ ଟୋଟାଲ 36ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 12ଟି ଓମେନ୍ମାନଙ୍କ ପାଇଁ, ୟୁଆର୍ କ୍ୟାଟେଗୋରି ପିଲାମାନଙ୍କ ପାଇଁ 18ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 6ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ବାହାରିଛି। ଏସ୍ସିବିସି କ୍ୟାଟେଗୋରି ପିଲାମାନଙ୍କ ପାଇଁ 4ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଗୋଟିଏ ଓମେନ୍ମାନଙ୍କ ପାଇଁ, ଏସ୍ସି କ୍ୟାଟେଗୋରି ପିଲାମାନଙ୍କ ପାଇଁ 6ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 2ଟି ଓମେନ୍ମାନଙ୍କ ପାଇଁ, ଏସ୍ଟି କ୍ୟାଟେଗୋରି ପିଲାମାନଙ୍କ ପାଇଁ 8ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 3ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ ଏବେ ଏଜ୍ ଲିମିଟ୍, ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଦେଖନ୍ତୁ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏ କ୍ୟାଣ୍ଡିଡେଟ୍ ମଷ୍ଟ ହୋଲ୍ଡ ଏଟ୍ ଲିଷ୍ଟ ଏ ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ ଇନ୍ ଜିଓଲୋଜି ଅର୍ ଆପ୍ଲାଏଡ୍ ଜିଓଲୋଜି ଅର୍ ଏଥ୍ ସାଇନ୍ସ ଫ୍ରମ୍ ଏନି ରେକଗ୍ନାଇଜଡ୍ ୟୁନିଭର୍ସିଟି ଇନ୍ ଇଣ୍ଡିଆ। ଯଦି ଆପଣ ମାଷ୍ଟର ଡିଗ୍ରୀ ଜିଓଲୋଜିରେ କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆପ୍ଲାଏଡ୍ ଜିଓଲୋଜି ଅର୍ ଏଥ୍ ସାଇନ୍ସ ଥିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଥିରେ ଜେନେରାଲ୍ମାନଙ୍କ ପାଇଁ 500 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି, କିନ୍ତୁ ଏସ୍ସି ଏସ୍ଟି କ୍ୟାଟେଗୋରି ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ହାଉ ଟୁ ଆପ୍ଲାଏ, ଏବେ ଜାଣନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିବେ, www.opsc.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପ୍ସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। 15 ସେପ୍ଟେମ୍ବର 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ଅକ୍ଟୋବର 2021। ଏଥିରେ ଆପଣଙ୍କର ପେପର୍ 1, ପେପର୍ 2 ଦୁଇଟି ଏକ୍ଜାମ୍ ହେବ। ପେପର୍ 1ରେ ଆପଣଙ୍କର ଜେନେରାଲ୍ ଷ୍ଟଡିଜ୍ ଏଣ୍ଡ ଆୱାରନେସ୍ରୁ 150 ମାର୍କ ଏକ୍ଜାମ୍ ହେବ, 75ଟି କୋଶ୍ଚିନ୍ ଆସିବ। ସେମିତି ପେପର୍ 2ରେ ଆପଣଙ୍କର ଜିଓଲୋଜି ଏକ୍ଜାମ୍ ହେବ, ଏଥିରେ ପେପର୍ 2ରେ ଆପଣଙ୍କର 150ଟି କୋଶ୍ଚିନ୍ ଆସିବ, 300 ମାର୍କ ଏକ୍ଜାମ୍ ହେବ। ଆପଣଙ୍କର ସବୁ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ଆସିବ। ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ତା ସହିତ ଭାଇବା ବସ୍ ଟେଷ୍ଟ ମଧ୍ୟ ହେବ। ଭାଇବା ବସ୍ ଟେଷ୍ଟ ଆପଣଙ୍କର 50 ମାର୍କ ଏକ୍ଜାମ୍ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।